ରାଜ୍ୟ, ରାଜ୍ୟବାସୀ ଏବଂ ସାଧାରଣ ଲୋକଙ୍କର କାମ କରିବା ପାଇଁ ପଡ଼ିବ। ଗଣତନ୍ତ୍ରରେ ସରକାର ହେଉଛି ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଲୋକେ ମନେ କରନ୍ତି ସେମାନଙ୍କର ସବୁ ସମସ୍ୟାର ସମାଧାନ ନିଯୁକ୍ତି ନୁହେଁ, ଏହା ଭାବିକରି ଆପଣ ଏହା ଗୋଟିଏ ଗୁରୁ ଦାୟିତ୍ୱ ବୋଲି ମନେ କରି ଏହାକୁ ନିର୍ବାହ କରିବା ପାଇଁ ପଡ଼ିବ। ସରକାରଙ୍କର ପାଖରେ ଏବଂ ସରକାରୀ କର୍ମଚାରୀଙ୍କ ପାଖରେ ଥାଏ, ଏ କଥା ଲୋକମାନେ ବୋଧହୁଏ ସବୁବେଳେ ଭାବନ୍ତି। ଏଣୁ ନୁହେଁ, ଆମ ସମ୍ବିଧାନରେ ସମାଜ ଏବଂ ଲୋକହିତକର ଏ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଛି। ସରକାର ଏ ସମାଜରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଦଳିତ ଅଛନ୍ତି, ଶୋଷିତ ଅଛନ୍ତି, ଏବଂ ଯଦି ଏ କଥାର ଆମେ ଭିତରକୁ ଯିବା, ତାହେଲେ ଇଏ ଆସ୍ଥା ପ୍ରକଟ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ଅମୂଳକ ଅଟେ। ମାନେ ଅମୂଳକ ଅତି ସାଧାରଣ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ଶେଷ ଆଶା ଭରସା ଆମ ପାଖରେ ରଖିଥାନ୍ତି, ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ଥାଏ, ସେଥିପାଇଁ ଆମମାନଙ୍କ ହାତରେ ସରକାର ଏକ ଗୁରୁ ଦାୟିତ୍ୱ ଦେଇଥାନ୍ତି ତାକୁ କିଭଳି ଭାବରେ ସଫଳ ରୂପାୟନ କରିବା ପାଇଁ। ଯଦି ଆମେ ନିଷ୍ଠାର ସହ କର୍ମ ପ୍ରବଣତା ଭିତରେ ତାକୁ କିଭଳି ଭାବରେ ସୁଫଳ ଦିଆଯାଇପାରିବ, ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ଥିବା, ଅନ୍ତର୍ଦୟରେ ଥିବା ଏ ବ୍ୟକ୍ତି ପାଖରେ କିଭଳି ଭାବରେ ଏ ଯୋଜନାଟି ପହଞ୍ଚି ପାରିବ, ଅସଂଖ୍ୟ ଜନସାଧାରଣଙ୍କର ମୁହଁରେ ଯଦି ଟିକେ ଆମେ ହସ ଫୁଟେଇ ପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମର ଆଜିର ଦିନର ଇଏ ନିଯୁକ୍ତିର ଯଥାର୍ଥତା ବା ସାର୍ଥକତା ହେବ ବୋଲି ମୋ ମନ। କେନ୍ଦ୍ର ସରକାରଙ୍କର ନୀତି ଯେଭଳି ଭାବରେ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଆଖିଦୃଶିଆ ଅନେକ କାମ କରାଯାଇପାରିଛି। ସେଥିରେ ନିଯୁକ୍ତି କରାଯାଇଛି, ଆତ୍ମନିଯୁକ୍ତି କରାଯାଇଛି, ରୋଜଗାର ସୃଷ୍ଟି କରାଯାଇଛି ଏବଂ ଆଜି କୋଟି କୋଟି ମନରେ ଇଏ ପ୍ରକାରର ଏକ ଆଶା ଭରସା ଅଛି। ଇଏ ପରିସ୍ଥିତିରେ ଆଉ ଏକ ସୁଖଦ ବିଷୟ ହେଉଛି, ଗତ 10 ବର୍ଷର ମଧ୍ୟରେ ଯୁବବର୍ଗ ମଧ୍ୟ ଅନେକ ସମୟରେ ସେମାନେ ମଧ୍ୟ ସୁଯୋଗକୁ ହାତଛଡ଼ା କରିନାହାନ୍ତି। କେବଳ ଚାକିରି ଆଶାରେ ନୁହଁ, ସେମାନେ ମଧ୍ୟ ଚାକିରି ବଦଳରେ ମଧ୍ୟ ଆତ୍ମନିର୍ଭର ହେଇକି ଅନେକ ରୋଜଗାର ସୃଷ୍ଟି କରୁଛନ୍ତି। ଶାସନ ଭାର ଦାୟିତ୍ୱ ନେଲା ପରେ ଗତ ବିଗତ ଦିନମାନଙ୍କରେ କେବଳ ନିଯୁକ୍ତି କଥା ନୁହଁ, ଆତ୍ମନିଯୁକ୍ତି କଥା ଏବଂ ତାହା ସହିତ ମଧ୍ୟ ଅଧିକ ପଦର ସରକାରୀ ପଦକୁ ଖାଲି ରଖିବା, ଏଇ ଯେଉଁ ଆପଣମାନଙ୍କୁ କଷ୍ଟ ଦେଇଛନ୍ତି ଏବଂ ବିଶେଷ କିନ୍ତୁ ଦୁଃଖର ବିଷୟ ଯେ ଆମ ଓଡ଼ିଶାରେ ଗୋଟିଏ ସରକାର ନିରଙ୍କୁଶ ଆମ ସରକାରୀ ବିଭିନ୍ନ ବିଭାଗରେ କେବଳ ହଜାରେ ହଜାର ସଂଖ୍ୟାରେ ନୁହଁ, ଇଏ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅନେକ ସରକାରୀ ପଦବୀକୁ ଖାଲି ରଖିବା ଏବଂ ତାକୁ ପୂରଣ କରିବା ପାଇଁ କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି ନ କରିବା, ଖାଲି ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ମଧ୍ୟ ଧକ୍କା ଦେଇଛନ୍ତି। କେବଳ ନାମକ ମାତ୍ର କିଛି ଜାଗାରେ ନିଯୁକ୍ତି କରି ପାଖାପାଖି 2.5 ଲକ୍ଷ ପଦବୀକୁ ପୂରଣ କରିବା, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ କେବଳ ନୂତନ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଯୋଗ୍ୟତା ଅଛନ୍ତି, ତାଙ୍କୁ କେବଳ ଧକ୍କା ଦେଇନାହାନ୍ତି, ବିଶେଷ କରିକି ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ସହିତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.